ଆଉ ଅଳ୍ପ କିଛି ସମୟ ପରେ ରାଷ୍ଟ୍ରପତି ଏଠାରେ ପହଞ୍ଚିବେ ଏବଂ ପହଞ୍ଚିବା ପରେ ଆପଣ ଦେଖିପାରୁଥିବେ ଏଠିକାର ପ୍ରସ୍ତୁତି। ଯେଉଁ ସ୍କୁଲରେ ସେ ଛୋଟବେଳୁ ପାଠ ପଢ଼ିଥିଲେ ଏବଂ ଯେଉଁଠୁ ପ୍ରଥମ କରିକି ଅ ଆ ଲେଖିଥିଲେ, ଆଜି ସେହି ସ୍କୁଲରୁ ସେ ପାଠ ପଢ଼ି ଦେଶର ପ୍ରଥମ ନାଗରିକ ହୋଇପାରିଛନ୍ତି। ଆଜି ସେ ସ୍କୁଲରେ ପରିଦର୍ଶନ ପାଇଁ ଆସୁଛନ୍ତି। ଆପଣ ଏଠିକାର ଚିତ୍ର ଦେଖିବେ, ଇଏ ହେଉଛି ଉପରପଡ଼ା ପ୍ରାଥମିକ ବିଦ୍ୟାଳୟ ରହିଛି, ଯେଉଁଠିକି ସୁସଜ୍ଜିତ କରାଯାଇଛି। ତେବେ ଆମେ କିଛି ପ୍ରତିକ୍ରିୟା ନେବୁ, ଯିଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଛନ୍ତି, ତାଙ୍କ ନିକଟରୁ ଜାଣିବୁ ଯେ କିଭଳି ଭାବରେ ପ୍ରସ୍ତୁତି ରହିଛି ଏବଂ ଯେଉଁ ଉତ୍ସାହ ଉଦ୍ଦୀପନା ରହିଛି, କିଭଳି ଭାବରେ ପିଲାମାନେ, ଯେଉଁ ଛୋଟ ଛୋଟ ପିଲାମାନେ ରହିଛନ୍ତି, ସେମାନେ ମଧ୍ୟ ରାଷ୍ଟ୍ରପତିଙ୍କୁ ନିକଟରେ ଦେଖିବା ପାଇଁ ବେଶ ଉତ୍ସୁକତା ଅଛନ୍ତି। ତେବେ କିଛି ପ୍ରତିକ୍ରିୟା ନେବା ସାର୍, ଆଜି ରାଷ୍ଟ୍ରପତି ଯେଉଁ ସ୍କୁଲରୁ ପାଠ ପଢ଼ିଥିଲେ ଆଜି ସେଇଠିକୁ ପରିଦର୍ଶନ ଆସୁଛନ୍ତି, ଯେ କିଭଳି ପ୍ରସ୍ତୁତି ରହିଛି ଆଉ କେତେ ଉତ୍ସାହ ରହିଛି? ନିଶ୍ଚିତ ଭାବରେ ମୁଁ କହିବି, ଏ ପବିତ୍ର ମାଟି ମହାମହିମ ରାଷ୍ଟ୍ରପତି ଏଠି ଜନ୍ମ ହୋଇଥିଲା ଏବଂ ସ୍କୁଲ ପାଠ ପଢ଼ିକି ଯାଇଥିଲା, ଏବେ ବର୍ତ୍ତମାନ ଭାରତର ମହାମହିମ ରାଷ୍ଟ୍ରପତି ହୋଇଛନ୍ତି। ଏ ସୁଯୋଗ ନିଶ୍ଚିତ ଭାବରେ ସର୍ବସାଧାରଣ ଦେଖିବା ପାଇଁ ପାଇବେ ଏବଂ ସ୍କୁଲଟା ମାନେ ଭାରତର ମହାମହିମ ରାଷ୍ଟ୍ରପତିଙ୍କର ସ୍କୁଲ ବୋଲିକି ବର୍ତ୍ତମାନ ଲୋକ ପୁଣି ବାହାରୁ ଆସୁଛନ୍ତି, ମିଡ଼ିଆଠୁ ଆରମ୍ଭ କରି ସବୁ ଲୋକ ଦେଖିବା ପାଇଁ ପାଇବେ ଏବଂ ତାଙ୍କ ମୁହଁରୁ ଯେଉଁ କିଛି ପଦ ଶୁଣିବା ପାଇଁ ପାଇବେ। ଆପଣ ଡେଭଲପମେଣ୍ଟ ପାର୍ଟଟା ଆପଣ ଦେଖୁଛନ୍ତି, ସେ ଆସିଲା ପରେ ଏଠି ବିଭିନ୍ନ ପ୍ରକାର ରୋଡ଼ ଆଧାରଠୁ ଆରମ୍ଭ କରି ଗାଁ ଠୁ ଆରମ୍ଭ କରି ବିଭିନ୍ନ ସାଧାରଣ ବର୍ଗର ଲୋକ ମଧ୍ୟ ଆଜି କେତେ ଉତ୍ସାହିତ ଏବଂ ଉଦ୍ଦୀପନାରେ ଅଛନ୍ତି। ସାର୍, କାର୍ଯ୍ୟକ୍ରମ କେମିତିକା ରହିଛି, କେତେ ସମୟ ଭିତରେ ଆସି ପହଞ୍ଚିବେ, ଆଉ କେଉଁ କ'ଣ କାର୍ଯ୍ୟକ୍ରମ ଏଠି ଆମର 11ଟାରେ ଅଛି, 11ଟାରୁ ଘଣ୍ଟାଟା ଏଠି ରହିବେ। ଘଣ୍ଟା ଭିତରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି, ତାଙ୍କର ଯେଉଁଠି ପଢ଼ୁଥିଲେ ଟିଚରମାନଙ୍କୁ ସମ୍ବର୍ଦ୍ଧନ କରିବା, ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନ କରିବା, ଗାଁ ଲୋକମାନଙ୍କ ସହିତ ବାର୍ତ୍ତାଳାପ କରି ଏଇଭଳି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ଅଛି। ଗାଁର ପ୍ରବେଶ ପଥରୁ ଆମେ ଦେଖୁଥିଲୁ କାନ୍ଥରେ ବିଭିନ୍ନ ପ୍ରକାର ଝୋଟି କରାଯାଇଛି, ଚିତା କରାଯାଇଛି ଯେ ରାଷ୍ଟ୍ରପତି ଆସିବେ, ତାଙ୍କ ଭିତରେ ଗ୍ରାମବାସୀଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ରହିଛି, ୟାକୁ ଆପଣ କେମିତିକା ଦେଖୁଛନ୍ତି ଯେ ଝିଅ ଗାଁକୁ ଆସିବ? ଦେଖନ୍ତୁ, ଏ ପବିତ୍ର ମାଟି ନିଶ୍ଚିତ ଭାବରେ କହିବି, ଭାରତର ମାନେ ଯଶସ୍ୱୀ ମହାମହିମ ରାଷ୍ଟ୍ରପତି, ଭାରତ ପୃଥିବୀର 3 ନମ୍ବର ଅର୍ଥନୈତିକ ବିକାଶଶୀଳ ଦେଶ ଅଛି। ଏଇ ଯେଉଁ ସୁଯୋଗ ଆଜି ନିଶ୍ଚିତ ଭାବରେ ମାଟି, ଏ ପବିତ୍ର ମାଟି ଦୋହରେଇଛି, ସୁଯୋଗ ପାଇବେ, ଦେଖିବା ପାଇଁ ପାଇବେ, ତାଙ୍କ ସହିତ ମହାମହିମ କଥା ହେବା ପାଇଁ ବି କିଛି ମୁହୂର୍ତ୍ତ ପାଇବେ। ତେବେ ଆମ ସହିତ ମନ୍ତ୍ରୀ ଥିଲେ ଶ୍ରୀ ଗଣେଶରାମ ଖୁଣ୍ଟିଆ, ଯିଏ ଫରେଷ୍ଟ ଆଣ୍ଡ ଏନ୍ଭାରମେଣ୍ଟ ହୋମ୍ ଆଫେୟାର୍ସର ମନ୍ତ୍ରୀ ଥିଲେ, ତାଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ତେବେ ଏଠାକାର ଯେଉଁ ମହିଳାମାନେ ଅଛନ୍ତି, ସେମାନେ ଆଜି ଦେଖିପାରୁଥିବେ ସୁସଜ୍ଜିତ ଯେଉଁ ରହିଛି, ସେମାନେ କିଭଳି ଭାବରେ ତାଙ୍କର ପାରମ୍ପରିକ ପୋଷାକ ପିନ୍ଧିଛନ୍ତି, ତା ସହିତ ଆସିକି ଏଠି ଛିଡ଼ା ହୋଇଛନ୍ତି ଯେ ଏଇ ଗୋଟେ ଖୁସିର ମାହୋଲର ସେମାନେ ସାମିଲ ହେବେ, ନିଜକୁ ସାମିଲ କରି ଖୁସି ଅନୁଭୂତ କରିବେ। ତେବେ କିଛି ପ୍ରତିକ୍ରିୟା ନେବା ଯେ ଆଜି ଆପଣଙ୍କୁ କେମିତିକା ଲାଗୁଛି ଯେ ଆଜି ମହାମହିମ ରାଷ୍ଟ୍ରପତି ଗାଁର ଝିଅ ମାଟିକି ଆସୁଛନ୍ତି ଏବଂ ଏ ସ୍କୁଲକୁ ପରିଦର୍ଶନ କରିବେ, କେମିତିଆ ଲାଗୁଛି, କେତେ ଖୁସି ଲାଗୁଛି? କେତେବେଳୁ ଆପଣ ଘରୁ ବାହାରିକି ଆସିଲେଣି ଆଜି ନୂଆ ଡ୍ରେସ? ଆମେ ଏ 15 ମିନିଟ୍ ଖଣ୍ଡେ ହେଲା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।